ଇଏ ହେଉଛି ଆଜ୍ଞା ଦାସବାବୁଙ୍କ ଘର। ଇଏ ଘରେ ରହନ୍ତି ଦାସବାବୁ, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଗୋଟିଏ ବୋଲି ପୁଅ ବିକଟାଳ ବାବୁ ଏବଂ ଘରକୁ ବର୍ଷେ ହେବ ବାହା ହେଇକି ଆସିଥିବା ତାଙ୍କର ପତ୍ନୀ ମିସ୍ ମାଧୁରୀ ଦେବୀ। ଇଏ ଘରଟି ଆଜ୍ଞା ଇଏ ସାରା କଲୋନୀ ଭିତରେ ସବୁବେଳେ ଚର୍ଚ୍ଚାରେ ଥାଏ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କାହିଁକି? ଛୋଟ ଲୋକ ଘର ଝିଅ, ଏଟା କଣ ତୋ ବୋପା କରିଛି? କହିଲେ ହେ ଚାଞ୍ଚ ଖାଇ, ତୁ କଣ ମତେ ଛୋଟ ଲୋକ ଘର ଝିଅ କହିଲୁ? ତୋ ବୋପା କରିଛି, ତୋ ବୋପା କରିଛି। ଏଲୋ ହେ, ତୁ କଣ ମୋ ସହିତ ଯୁକ୍ତି କଲୁଣୁ? ମୁହଁ ଦେଖ। ଆପଣମାନେ ଦେଖିକି ଭାବୁଥିବେ କାହାଣୀ ଆରମ୍ଭରୁ ଇଏ ଶାଶୁ ବୋହୂ ଦୁଇଟା ଭାରତ ପାକିସ୍ତାନ ଭଳିଆ ମାଡ଼ଗୋଳ ଲାଗିଛନ୍ତି କାହିଁକି? ଆଜ୍ଞା ଘର ଥିଲେ କଳି ଅଛି। ଆସନ୍ତୁ ଦେଖିବା କଳି କୋଉଠୁ କୋଉଠୁ ଆରମ୍ଭ ହୁଏ। ଆହା, ଓହୋ, ଇସ୍, କେଡ଼େ ସୁନ୍ଦରୀ ମାନେ ହିରୋଇନଟାକୁ ତୁମେ ବିଷ ଦେଇଦେଲ। ଯୋଗଳି ଖାଇ ଶାଶୁ ମରିବୁ। ସବୁ ଶାଶୁ ଗୁଡ଼ା ଏମିତି ଯୋଗଳି ଖାଇ କେମିତି କେଜାଣି ମୁଁ ଜାଣିପାରେ, ମରିଯାଉନାହାନ୍ତି ସବୁ। ଆଲୋ ବୋହୁ, ଆଲୋ ସିରିଏଲ ଗୁଡା କଣ ଦେଖୁଛୁ କିଲୋ? ହାଁ, ଟିକେ ପାଲା ଲଗା, ପାଲା। ବୋଉ, ସିରିଏଲଟା ସରିଯାଉ, ଆମେ ପାଲା ଦେଖିବା, ହେଲା? ହେଁ, ତୁ ଟିକେ ପାଲାଟା ଲଗା ମ, ସିରିଏଲ ଦେଖିବ। ବୋଉ, ଜାଣିଛ ମୋର କି ଟେନସନ? କଣ? ବର୍ତ୍ତମାନ ସିରିଏଲରେ ରାଧିକାକୁ ବିଷ ଦେଇକି ସ୍ନେହା ଫେରାର, ତା ସ୍ୱାମୀର ବି ପତା ମିଳୁନି। ବର୍ତ୍ତମାନ ସ୍ନେହା ଆରେଷ୍ଟ ହବ କି ତାକୁ କଣ ହବ, ଫାଶୀ ହବ କି କଣ ହବ, ମୁଁ ଦେଖୁଛି ଟିକେ ସିରିଏଲଟା। ତାର ଭିତରେ ଆସିକି କାହିଁ ଚାପୁର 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 ହଉଛ କେଜାଣି? ମୁଁ ବୁଝିପାରୁନି, ଦେଖୁନା। ମଲା, ତୋର କି ଟେନସନ ବା? ସିଆଡେ ପହଲାଦକୁ ତା ବାପା ନିଆଁରେ ବସେଇ ସାରିଲେଣି। ଆଲୋ, ପାଲା ଦେଖିଲେ ସିନା ଜ୍ଞାନ ମିଳିବ, ଆଉ ଇଏ ଘର ଭଙ୍ଗା ସିରିଏଲ ଦେଖିଲେ କଣ ମିଳିବ? ସିରିଏଲ ଘର ଭଙ୍ଗା ତମେ ଜାଣିନ ବୋଧେ। ବିଶ୍ୱରେ ସବୁଠାରୁ ଘର ଭାଙ୍ଗି ସ୍ତ୍ରୀ ଲୋକ ଆମରି ଘରେ ଅଛି, ତାଙ୍କର ପାଚିଲା ଚୁଟି, ବାଇଗଣୀ କଲର ଶାଢୀ। ଆଲୋ, ତୁ ମତେ ଦେଖେଇ କହୁଛୁ କିଲୋ? ହାଁ, ମତେ ଦେଖେଇ କହୁଛୁ ବୋଧେ ମୁଁ କାହା ଘର ଭାଙ୍ଗିଛି? ହେଲୋ ଏଇ, ମୁଁ କାହା ଘର ଭାଙ୍ଗିଛି? ବାସନାନୀ ଘର କିଏ ଭାଙ୍ଗିଲା? ଘରେ ଯାଇକି 1.5 ମାସ ରହିଲ ଯେ ତା ଘରଟାକୁ ସୁନା ଘରଟାକୁ ଚୁନା କରିଦେଇ ଆସିଲ। ହଁ? କହିବାକୁ ପଡିବ? ବଲା ବାସନାନୀ ଘଇତା ତ ପଳେଇଲା ଗୋଟା ମାଇକିନିଆକୁ ନେଇକି, ଆଉ ମୁଁ କେତେବେଳେ ତା ଘର ଭାଙ୍ଗି? ଅତି ତୁ ଗୋଟା ଫାଜିଲି ବାଗିଆ କଥାବାର୍ତ୍ତା କରୁଛୁ ମାଇକିନିଆ। ତମେ ଆସିକି କଣ୍ଟା ବାଡରେ ଲୁଗା ପକେଇ କଳି କରୁଛ? ହାଁ, ଏତେ ଇନଡିସିପ୍ଲିନ ଇନଡିସେଣ୍ଟ ଲୋକ ମୁଁ କୋଉଠି? ବଲା, ତୁ ଏତେ ଇଂଲିଶ ଝାଡି ପକଉଛୁ। ଇଂଲିଶ ସ୍କୁଲରେ ମୁଁ ପାଠ ପଢିଛି, ମୋ ବାପା ମତେ ପଇସା ଦେଇକି ପାଠ ପଢେଇଛି, ମୁଁ କାହିଁ ଇଂଲିଶ ଜାଣିବି? ବୋପା, ବୋପା ତ ଗହମ ଚୋର ବୋପା। ଏଇ ଯୋଉ କାହାକୁ କଣ ତୁ ଜାଣିଲୁ? ଜାଣିଲୁ, ଜାଣିଲୁ? ଏ ଯୋଉ ଟିଭି ଦେଖୁ ତୋ ବୋପା ଦେଇଥିଲା? ମୋ ବୋପା ଦେଇନଥିଲା, ଆଉ ତୋ ବୋପା ଦେଇଥିଲା? ମୋ ବୋପା ବା ଯୌତୁକରେ ଟିଭି ଦେଇନଥିଲା ବୋଲି ତୁ ସେ ବେଦି କଡ଼ରେ ହାଁ କରି ବସିଲୁ, କହିଲୁ ଟିଭି ଦିଅ ନହେଲେ ମୁଁ ଯିବିନି। ହାଁ କରି ବଇଥିଲୁ। ହେଇଲୋ ହେଇ, ତୁ ତ କଣ କିଛି ନ ପାରେ, ତୁ ବଢି ବଢି କଥାବାର୍ତ୍ତା କରୁଛୁ। କଣ ବେଶୀ କଥାବାର୍ତ୍ତା? ହେ, କଣ ତୁ ଭାବୁଛୁ? ଦେଖିବୁ ଶାଶୁକୁ କଣ ମାରିଲୁ? ଏ ଘରେ ଖଟି ଖଟି ମୋ କଉଣି ଛିଣ୍ଡି ଗଲାଣି। ଆଜିଠୁ ରୋଷେଇ ଘରେ ବନ୍ଦ, ମୁଁ ଆଉ ଖଟି ପାରିବି ନାହିଁ। ଯା ମ, ମୁଁ କାହାକୁ ଡରି ନେଇ ବା। ମୋ ହାତରେ ବି ସ୍ୱିଗି ଜୋମାଟୋ ଅଛି, ମୁଁ ସେଇଥିରୁ ଅର୍ଡର କରି ଖାଇବି। ମୁଁ ରୋଷେଇ କରିବି ନା ତୁ ଖାଇବି? ମୁଁ ବି ରୋଷେଇ କରିବି, ମୁଁ ଯାଉ ଶୋଇବି। ଆରେ ହେ, ଆମେ ବାପା ପୁଅ ଖାଇବୁ କଣ? ଓହୋ, ଓଃ, କି ଗରମ! ଶାଗ ଭାଜୁଥିଲି, ଜାଣିପାରିଲିନି, ପୁଳାଏ ହଳଦୀ ଗୁଣ୍ଡ ପକେଇଲି। ସେମିତି ବଢ଼ି ଦିଟା ତୁରିକିରି ରଖିଛି ଫ୍ରିଜ ଗୋଡ଼ ପାଖରେ, ଜାଣିପାରିଲିନି, ନିଜେ ଚଢ଼ିଗଲି, ଗୁଣ୍ଡ ହେଇଗଲା। ବର୍ତ୍ତମାନ ରସୁଣ 2 ପାକୁଡ଼ା, କଞ୍ଚା ଲଙ୍କା ଗୋଟା ପକେଇଦେବି, ସୋରିଷ ତେଲ ଟିକେ ପକେଇଦେବି, ସେ ଆଉ ଖାଇଦେବେ। ମାଛ ଆଣିଥିଲି ଧୋଇକିରି ଭାଜିକି ତରକାରୀ କରିବି ବୋଲି, କାଟି ଭାଜିକି ତରକାରୀ କରିଦେଇଛି, ମାଛକୁ ଫୋପାଡ଼ି। କ'ଣ କରିବି? ଚଷମା ଦେଖାଯାଉନି। ଆଚ୍ଛା, ମୁଁ ହେଲି ଗୋଟେ ପୁରୁଷ ଲୋକ, ଆଚ୍ଛା ମୁଁ ରୋଷେଇ କରିବା କଥା କି? ତମେ ଶାଶୁ ବୋହୂ ଦିଟା ଝଗଡ଼ାଝାଟି କରିକିରି ତୁ ସେ ଘରେ ଇଏ ଘରେ ଶୋଇବ, ଏଗୁଡ଼ା କେମିତି ଚଳିବ କହିଲ? ମୁଁ ଖଟି ଖଟିକିରି ମଲିଣି। ସେ ପୁଅଟା ବି ସେମିତି ଆଜି ଅଫିସ ଯାଇନି, ସେ ବାଥରୁମରେ ପଶିକିରି କ'ଣ ସଫା। ବିକଟାଳ, ଏ ବିକଟାଳ। କ'ଣ ଥୋଇ ଦେଇକି ପଳେଇଲା? ରାଗିଛି ବୋଧେ। ବିକ, ବିକ, ବିକଟାଳ, ଇଏ ବିକ, ଇଏ ଲୁଗାପଟା କାହିଁ ଫୋପାଡୁଛୁ? କ'ଣ ଏସବୁ ରାଗିକି କରୁଛୁ? ନା, ଗୋଟେ ସିରିଏଲର ଅଡିସନ ପାଇଁ ମୁଁ ପ୍ରାକ୍ଟିସ କରୁଛି। ସେ ଫାଲତୁ କଥାବାର୍ତ୍ତା କାହିଁ କରୁଛୁ କହିଲୁ ଟିକେ, କ'ଣ ପାଇଁ କର? ବାପା, ମତେ ଖାଲି ଗୋଟେ କଥା କହିବ କି ଏ ସ୍ତ୍ରୀମାନଙ୍କୁ କେମିତି ଟ୍ୟାକେଲ କରାଯାଇପାରିବ? ଆଉ ଦିନେ ପଚାରି। ମୁଁ ଯଦି ଜାଣିଥାନ୍ତି ସ୍ତ୍ରୀ ଲୋକଙ୍କୁ ଟ୍ୟାକେଲ କେମିତି କରାଯିବ, ମୁଁ ବାଳୁକୁ ଶାଗରେ ହଳଦୀ ଗୁଣ୍ଡ ପକେଇ ବାଜିଥାନ୍ତି। ପୋଡ଼ିଗଲା ନା କଣ? ଚଢ଼ିଗଲା ଚଢ଼ିଗଲା ଢମଣା ସାପ, କାଲବଲ ହେଇ ସାଲବଲ ହେଇ ଦେହରେ ମୋର। କିଏ ଲୋ? ଏଇ ତମେ ଗୋଟେ ଏମିତି କଣ ହଉଛ? ଏମିତି ତମ ବୟସ ମାଡି ଯାଉଛି, ଏମିତି ଚଢି ଯାଉଛ। ତମର ଏଇ ତରତରିଆ ଗୁଣ ଗଲା ନାହିଁ। ବାହାଘରକୁ ବର୍ଷେ ପୁରେ ଏମିତି ତରତର ହେଲ ଯେ ପେଟ ଭିତରେ ଝୁମ ଆଉ ଘୁମ ଅଣ୍ଟା ଭେଳିଆ ଗୁଳେଇ ଗଲେ। କଥା କଣ କି, କଳା ମେଘ ଦେଖିଲେ ମୋର ଯେମିତି ଦୁଲଦୁଲ ହୁଏ, ତତେ ଦେଖିକିରି ସେମିତି ଦୁଲଦୁଲ ହଉଛି। ଘରେ କେହି ନାହାନ୍ତି ତ ଟିକେ ଦୁଲଦୁଲ ହଉଥିଲି। କାଇଁ ଏତେ ଦୁଲଦୁଲ ହଉଛ ବା? ମୁଁ କଣ କଳା ମେଘ ମତେ ଦେଖି ଦୁଲଦୁଲ ହଉଛି? ପରଦିନ ସେମିତି ମୁଁ ଛାତ ଉପରେ ବଢି ଶୁଖଉଛି, ତମେ ଭାସିଆ ଦୋକାନରେ ବସିକିନା ମତେ ତିନିଟା ଖଣ୍ଡ ଆଖି ମାରି ସାରିଲଣି ଆଉ ତିନିଟା ଖଣ୍ଡ ଗରମ ଚୁମା ଫୋପାଡ଼ି ସାରିଲଣି। ସେ ଭାସିଆଟା ଗୁଡା ମୋର ଦେଢ଼ଶୁର ହବ, ମତେ ସେ ଦେଖି ଦେଖି ଗରମ ଚାରେ ହାତ ବୁଲେଇ ସାରିଲାଣି। ଗୋଟେ ଭାବছে ଏଇଠି ଏ ଚନ୍ଦ୍ରବଦନୀ, ମୁଁ କଣ କହୁଥିଲି କି ଟିକେ ଚା କରନ୍ତନି। କଣ ହେଲା? ମୁଁ ଚାହା କରିବି? ମୁଁ ଚାହା କରିବି କାଇଁ? ତମ ଯୋଗଣୀ ଖାଇ ଚଞ୍ଚରି ମୁଇଁ ବୋଉକୁ କହୁନ, ଘର ସାରା ଏ ମୁଣ୍ଡ ସେ ମୁଣ୍ଡ ଖାଲି ଗିତ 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 ଗିତ, ସିଏ ଚାହା କରିଦବ। ସିଏ କଣ ଚା କରିଦବ? ଆଉ କାହିଁକି କରିବନି? କାହିଁକି କରିବନି? କାହିଁକି କରିବ ନାହିଁ? ହଁ, ଖାଲି ଅନେଇଲା ଲୁଗା ଟେକି ଝଗଡା କରିବାକୁ ଆସିବ, ଝଗଡା କରିବାକୁ ଆସିବ ନା? ତମ ବୋହୂକୁ କୁହ ଚାହା କରିଦବ ପିଇବ, ନହେଲେ ଯାଅ ସେ ଭାସିଆ ଦୋକାନରେ ବସିକି ଗରମ ଚା ପିଇଦବ। ସେନ୍ସେସିଆ ଲୋକ। ବର୍ବାଦ। ଶୁଣ ଭିକି, ମୁଁ ତମକୁ ବୁଝେଇ ଦଉଛି ହେଲା। ଯେତେବେଳେ ମୁଁ ରିଲ୍ସଟା ଆରମ୍ଭ କରିବି ଗୀତ ବାଜିବ, ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟଫଟିଆ ମୁଁ ରେଡି କଲିଣି ଲୋ ପକେଇ ତେଲ। ତାପରେ ମୁଁ ଟିକେ ମୌନାବତୀ ଭଳିଆ ଏପଟକୁ ଲାଜ କରି ବୁଲିଯିବି, ତମେ ସେଠୁ ମାଡ଼ି ଆସିବ ମୋ ବେକ ସେଣ୍ଢାରେ କିଣି ଗୋଟେ ଗରମ ଚୁମାଟିଆ, ବୁଝିପାରିଲ? ତାପରେ ମୁଁ ଲାଜରେ ଝାଉଁଳି ଯିବି, ମତେ କୋଳକୁ ନେଇ ଏମିତି କର। ଭାଉଜ, ଏଇଟା କଣ ଏଠି କରିହବ? ମଲା, ଏଠି କରିହବନି। ଏଠି କିଏ କଣ କହିବ? ଯିଏ କହିବ ତାକୁ ଦାନ୍ତ ଲଗେଇକି ତା ରକ୍ତ ପିଇଯିବି। ତମେ ମତେ ଜାଣିନ କାହିଁକି ନା ମୋର ରିଲ୍ସରେ ଫଲୋଅର୍ସ ହଉଛନ୍ତି 1.51K। ତମେ ଗୋଟେ କାମ କର, ସବୁଦିନ ଖରା ବେଳକୁ ପଳେଇ ଆସିବ, ଆମେ ଏଠି ରିଲ୍ସ କରିବା ହେଲା। ଆଉ ଗୋଟେ କାମ କର, ଦାଢ଼ି ଗୁଡ଼ିକ ଟିକେ ଆଉ ଲମ୍ବା କରିକି ତା ଦେହରେ ଟିକେ କଲର, ବର୍ଗାଣ୍ଡି କଲର କରିଦିଅ ହେଲା। ପାଉଡର ରେଡି କର ହେଲା, ଠିକ ଜାଗାରେ ମାରିବ ହେଲା, ମାରିଦେଇ ପାଖକୁ ପଳେଇ ଆସିବ। ଖାଇଗଲା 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 ଏରେ ଯୋଗନି ଖିଆ ସତ୍ୟାନାଶିଆ, ତୁ କଣ ଖପରା ଖୋଲ କହି କହିକି ମୋ ବୋହୁର ପୁରା ଖୋଲିବା ଉପରେ। ଏରେ ଯୋଗନି ଖିଆ ଭସ୍ମାସୁର, ଚାଲିବାନି ଆତଙ୍କବାଦୀ, ଯୋଗନି ଖିଆ ଦାଢିଆ, ଯୋଗନି ଖିଆ, ହେ ମୋ ବୋହୁକୁ ଛାଡ। ତୁ କିଏ? ମାଉସୀ, ମୋ ନାଁ ବିକି, ମୁଁ ଭାଉଜଙ୍କ ଦିଅର। ଏ ଯୋଗନି ଖିଆ, ତୁ ବିକି ହ କି ଚଣ୍ଡିଖୋଲ ମଙ୍କି ହ, ମୋର ସେଥିରେ ଯାଏ ଆସେ ନାହିଁ। ତୁ ମୋ ବୋହୁକୁ କଣ ଏମିତି ତା ଖରିଆକୁ ଟେକି? ଏ ଯୋଗନି ଖିଆ, ଛାଡ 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 ମୋ ବୋହୁ। ଆଲୋ ହେ ଗୋତନା, ମୁଇଁ ତୋ ନିଜକୁ ତୁ କଣ ଭାବୁଛୁ? ସୋଲିନିୟନ ଭାବୁଛୁ? ଘରେ ଟୋକା ପୁରେଇ ନାଚ କରୁ, ନଙ୍ଗୁଳି ନାଚ, ଛୋଟ ଲୋକ ଘରର ଝିଅ କଣ ତୁ ଭାବିଛୁ? ବୋଉ ଦେଖନ୍ତୁ, ମୋ ସହିତ ଭଦ୍ରାମୀରେ ବ୍ୟବହାର କରନ୍ତୁ, ନହେଲେ ମୁଁ ଯୋଉ ଉଦଣ୍ଡି, ଆମ ଗାଁରେ ମତେ ଡାକନ୍ତି ମାଧୁରୀ ଉଦଣ୍ଡି। ଆପଣ ମୋ ଭାଷା ଶୁଣି ନାହାନ୍ତି। କଣ କରିବୁ ତୁ ମୋର? କଣ କରିବୁ? ଅପା, ଅପା, ଅପା। ଆରେ ସୁଶାନ୍ତ, କଣ ଅବେଳାଟାରେ ମୋ ଘର ଆଡେ ମାଡି ଯାଇଛ? କଣ ହେଇଛି? ନାଇଁ ଅପା, ଯୋଉ ଗାଁକୁ ଯାଇଥିଲି ତ। ତମେ କେତେବେଳେ ଆଇଲ? ମୁଁ ପା ଏବେ ବସରେ ଆସି ପହଞ୍ଚିଲି। ତମେ କଣ ଜମା ଆଉ ଆମ ଘରକୁ ଆସୁନା? ଆଗରୁ ଆଉଥିଲ, ମୁଁ ଖାଇବା ପିଇବା ଦଉଥିଲି, ଟିକେ ରିଲ୍ସ କରିଦଉଥିଲ, ମୋର ଭ୍ୟୁ ଯାଉଥିଲା ଭାରି ଚକର। ଏତେ ତୋର ରିଲ୍ସ ଚିନ୍ତା? ହଁ, ଗୋଟେ ପୁଣିଆ ଛୁଆଟା ଘରକୁ ଆଇଛି, ରିଲ୍ସ। ସେ ପରା ଦିଅରଟା ହବ ତୋର। ହଉ, କିଏ ଗୋଟେ ବାହାରୁ ଉଠା ଚୁଲିଆ ଚାଲି ଆସିବ, ତା ଆଗରେ ତମେ ମତେ ବେଜିତ କରିବ? ମୋର କଣ ଏ ଘରେ କିଛି ମାନ ସମ୍ମାନ ନାହିଁ? ହାଁ, ବାହାରୁ ଆସୁଥିବା ଏରା ଗେରା ଲୋକଙ୍କ ଆଗରେ ତମେ ମତେ କଥାବାର୍ତ୍ତା କରିବ? ଏମିତି ଥରେ ମତେ କହିଲ ବୋଲି ମୁଁ ସେଦିନ ରାଗିକି ବାପ ଘରକୁ ପଳେଇଥିଲି। ସେମିତି କଥାବାର୍ତ୍ତା କରିବନି ମୋ ସାଙ୍ଗରେ। ଛାଡ଼ ସୁଶାନ୍ତ। ଅପା, ମୁଁ ଆସୁଛି। ନା ଆମ ସୁଶାନ୍ତ, ତମେ ରୁହ। ଖରାପ ଭାବୁଛ? ନା, ମୁଁ ତ ଖରାପ। ଆଚ୍ଛା ସୁଶାନ୍ତ, କାହିଁ ଆସୁନଥିଲ ଏତେ ଦିନ ହେଲାଣି? ଭାଉଜ, ତମେ ତ ଜାଣିଛ ମୁଁ ସିନେମା ଲାଇନରେ କାମ କରେ। ଏବେ ଯୋଉ ଫିଲ୍ମ ହେଲାନି କି ଡଷ୍ଟବିନ୍, ତା ଷ୍ଟାର ବା ମେକଅପ୍ ମ୍ୟାନ୍ ମୁଁ। ପପୁ ବମ୍ ବମ୍, ଆମ ପପୁ ଭାଇ ଯୋଉ ହିରୋ, ମତେ ଟିକେ କୁଆଡେ ଛାଡ। ଆମର ପପୁ ଭାଇ ଚିହ୍ନା ହେଲେ। ହଁ। ଏଇ ମତେ ଟିକେ କହିବ, ମୁଁ ତାଙ୍କ ସହିତ ଗୋଟେ ଆକ୍ଟିଂ କରିବି। ହେଇ, ତୁ ଗୋଟେ ଏମିତି କଣ ହଉଛୁ କିଲୋ? ଘରର ବୋହୂଟା ଗୋଟେ ଏମିତି ମୁଁ ରୋଲ କରିବି ଆଉ ନଙ୍ଗୁଡି ନାଚ ନାଚୁଛି। ବୋଉ, ତମକୁ ଗୋଟେ କଥା କହିଥାନ୍ତି, ଖରାପ ଭାବିବନି। କଣ କହୁନୁ, ଖରାପ ଭାବି? ତମେ ହେଲ ଗୋଟେ ସାଇଲେଣ୍ଟ ଛୋପରି ହେଲା। ମା ଭଉଣୀ ଉଡେଇବା ପାଇଁ ମତେ ଜମା ବ୍ୟତିବ୍ୟସ୍ତ କରନି। ଏ ସୁସା, କାହିଁ ଆଇଥିଲୁ କହନି? ଅପା, ତମ ଘର ତ ଅମାଙ୍ଗ। ହଁ। ତମ ଯୋଉ ଭାଉଜ ଟଭା ଗୁଡିବା। ହଁ, ପ୍ରଭା, ପ୍ରଭା, ହଁ। ସିଏ ମତେ କହିଲେ, ସୁସା, ତମେ ତ ଭୁବନେଶ୍ୱର ଯାଉଛ, ଏଇଟା ଟିକେ ଅପାହାରେ ଦେଇଦବ। ହଁ, ମୁଁ ବା ତାକୁ ମଝିରେ ଥରେ କହିଥିଲି ଘିଅ ଗୁଆ ଘିଅ ପଠେଇବୁ ଆଉ ମୋର ଟିକେ ଶ୍ୱାସ ବାହାରିଛି। ସିଏ ମୋରି ତମେ ପାଇଁ କହିଥିଲ? ମୁଁ କହିଥିଲି ଅପାକୁ ହ୍ୟାଲୋ। ଯେ ମୋ ପାଇଁ ଟିକେ ମାନେ ପଠେଇବ, ମୁଁ ଟିକେ ଖାଇବି, ତେଲାନ୍ତିଆ ଦେଖାଇବି। ଅପା କହିଥିଲେ ମୁଁ ପଠେଇବି। ଲାନ୍ତିଆ ତୁ ଦେ ମ। କଣ କଣ ଦେବି? କଣ କାଇଁ ଛଡେଇ ଦେଲୁ? କାଇଁ ଛଡେଇ ଦେଲୁ? କାଇଁ ଛଡେଇ ଦେଲୁ? ତୁ କଣ ପାଇଁ? କଣ ତୁ ମୋ ସହିତ ବଢୁଛୁ କିଲୋ? ହାଁ, ଆଲୋ। ଏ, କଣ ଆଲୋ, ମୋ ପ୍ରଭା ମୋ ପାଇଁ ପଠେଇଛି। ବ୍ଲଡ ଲାଗିବ, ସେ ନାକରେ ଟିକେ ବ୍ଲଡ ଦେଇଦବୁ, ସେଇଟା କଣ୍ଟ୍ରିବ୍ୟୁଟ ଥିଲା। ହଁ, ହଉ ରଖ ରଖ। ଆରେ ହେ ହେ, ଏଇଟା ତମେ ଯୋଉଟା ଭାବୁଛ ସେଇଟା ନୁହଁ। ଏଟା ଘିଅ ନୁହଁ? ଏଟା ଘିଅ ନୁହଁ, ଗୁହ। ଟବା ଗୁଡିର ପେଟ ଖରାପ, ମତେ କହିଲା, ସୁସା, ତୁ ତ ଭୁବନେଶ୍ୱର ଯାଉଛୁ, ଏ ଝାଡାଟା ନେଇଯା, ଅପା ଘରେ ଦେଇଦବୁ, ତାପରେ ବିକ I ନେଇ ଡକ୍ଟର ପାଖରେ ଟେଷ୍ଟ କରିକି ମତେ ଜଣେଇବ କଣ ହେଇଛି। ଆଚ୍ଛା, ତମେ ଦିନ ତ ଟେଷ୍ଟ କରିସାରିଲଣି, ଏବେ କୁହ କେମିତି ଲାଗିଲା? ଭାଉଜ, କେମିତି ଲାଗିଲା? ଅପା, ତୋତେ କେମିତି ଲାଗିଲା? କୁଆଡେ ଗଲା? ଚୋପଣି ଖାଇ ତୋରି ପାଇଁ ମୁଁ ଘୁଅ ଖାଇଲି। ଚୋପଣି ଖାଇ ତୋରି ପାଇଁ କି ମୁଁ ଘୁଅ ଖାଇବି। ଛାଡ଼ିବିନି। ବୋହୂ, ପାଣି ମଝିରେ ଘର କରି କୁମ୍ଭୀର ସହିତ କଳି କରୁଛୁ, ନିଜକୁ ବୋଧେ ଭାବୁଛୁ ରାହିମନ ପଡ଼ିଲା ନା? ତତେ ଯଦି ରାହିମନ ପଡ଼ିଲା ମୁଁ ଜୟରାମ ସାମଲ ନ କରି କୁକୁଡ଼ା ବେଳିଆ ମୁଁ ନ ହସେଇଛି, ତାହେଲେ ମୋ ନାଁ ବି ବୀଣା ନୁହଁ। ଜୟ ପାଣ୍ଡୁଲା ବାବା। ଏଇ ପାଣ୍ଡୁଲା ବାବାଙ୍କୁ ଔଷଧ ଦେଇ ମୋ ଶାଶୁକୁ ମୁଁ ବଶ କରିଥିଲି। 20 ଦିନ ଭିତରେ ମୋ ଶାଶୁ ଝାଡ଼ା ବାନ୍ତି ହେଇକି ମରିଗଲା। ଆଉ ତୁ ମାଧୁରୀ, ତତେ ଯଦି ମୁଁ କୁନ୍ଦୁରି ନ ଖୋଇ ଦେଇଛି, ତାହେଲେ ମତେ କହିବୁ। ଜୟ ବାବା ପାଣ୍ଡୁଲା, ସବୁ ତୁମରି ଲୀଳା, ତମେ ଯାହା ଖେଳ କରିବ। ଜୟ ବାବା ପାଣ୍ଡୁଲା। କିଏ ଆସିବା ଆଗରୁ ଏଠି ଖେଳଟା କରିଦେଇକି ପଳେଇବାର ଅଛି। ଜୟ ବାବା ପାଣ୍ଡୁଲା, ଜୟ ବାବା ପାଣ୍ଡୁଲା, ଜୟ ବାବା ପାଣ୍ଡୁଲା। Madhuri, I am Sundari, you are ଘୁଷୁରୀ। ଆଉ ଏ ଆମ୍ବ ଜୁସ୍ ଦବ ତୋର ଖେଳ ସାରି। ମୁଳୁ ମାଇଲେ ଯିବ ସରି ଦେବଙ୍କ ସ କିମ୍ବା କଳି। ଜୟ ବାବା ପାଣ୍ଡୁଲା। ହଁ ବୋଉ, ସେ ଚାତୁରୀ ଘୁଷୁରୀ ମୁଇଁ ଶାଶୁ ଯୋଉଦିନ ମରିବ, ମୁଁ ସେଇଦିନ ଶାନ୍ତି ହେବି, ବୁଝିଲୁ? ସବୁବେଳେ ଝଗଡ଼ା, ହେଁ? ଟିଭି ଦେଖିଲା ବେଳେ ଝଗଡ଼ା, ଖାଇଲା ବେଳେ ଝଗଡ଼ା, ମାନେ ଛାତରେ ଲୁଗା ଶୁଖେଇଲା ବେଳେ ଝଗଡ଼ା। ହଉ, ହଁ, ରଖ ବୋଉ, ମୁଁ ପରେ କଥା ହଉଛି। ଆଲୋ ବୋହୁ, ଆଲୋ ମା, ବଇଛୁ କିଲୋ? ଆଜି କଣ ଏତେ ପ୍ରେମ? ଆଲୋ, ସେ କଥା କଣ କି, ଗାଁ ଆମ୍ବ ଗଛରେ ଆମର ଆମ୍ବ ହେଇଥିଲା। ମୋ ଭାଇ ଧୁରୁବା ପଣା ସଂକ୍ରାନ୍ତିରେ ପଠେଇଥିଲା। ଟିକେ ପଣା ମୁଁ ନିଜ ହାତରେ କରିଦେଇଛି, ଆମ୍ବ ପଣା, ଟିକେ ପିଇ ଦଉନୁ। ମଲା, କାହିଁ ଏତେ ରାଗ କରୁଛୁ? ଆଲୋ, ମଣିଷ ଜୀବନ ପରେ ପାଣି ଫୋଟକା, ଆଜି ମରିଗଲେ କାଲିକି 2 ଦିନ। ଧନଟା ବା, ପିଇଦେ, ପିଇଦେ। ବୋଉ, ମୁଁ କଣ ତମ ଉପରେ ରାଗେ? ତମେ ଇଆଡୁ ସିଆଡୁ କଥାବାର୍ତ୍ତା କର ବୋଲି ମୁଁ ବେଳେ ବେଳେ ରାଗିଯାଏ ନା ଆଉ। ମୁଁ ଜାଣିଛି ଲୋ, ମୋ ଧନ କେବେ ମୋ ଉପରେ ରାଗିବ ନା। ଆଇଲି ଆଇଲି, ପିଇଦେ ଲୋ, ପିଇଦେ ପିଇଦେ। ଏଇ ଧନ, ମୁଁ ଟିକେ ଯାଉଛି, ଅନେଇଲୁ, ମୋ ପେଟଟା କାହିଁ କଅଁଳେଇ ଦଉଛି, ମୁଁ ଟିକେ ଲାଟିନ୍ ଭିତରୁ ଆସେ। ହଁ, ପିଇଦେ ପିଇଦେ ଲୋ, ମୋ ମାଟା ବା, ପିଇଦେ। ହେ ଭଗବାନ।